ଫଳାଫଳ ଘୋଷଣା ପରେ ବିଜୟ ଉତ୍ସବ ମନାଇଲା ବିଜେପି। କେନ୍ଦୁଝରରେ ବିଜେପି ବିଜୟ ଉତ୍ସବ ପାଳନ କରିଛି। ଏଥିରେ ନିର୍ବାଚିତ ସଦର ବିଧାୟକ ମୋହନ ଚରଣ ମାଝୀ, ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ଓ ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିଲେ। ଏହି ବିଜୟ ଉତ୍ସବ ପୁରୁଣା ସହରର ମାଉସୀ ମା ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା। ସେଠାରୁ ସୁସଜ୍ଜିତ ଗାଡ଼ିରେ ନିର୍ବାଚିତ ନେତାମାନେ ସମଗ୍ର ସହର ପରିକ୍ରମା କରିଥିଲେ। ଏହି ବିଜୟ ଜନସାଧାରଣଙ୍କର ବିଜୟ ଏବଂ ଆଗାମୀ ଦିନରେ ବିଜେପି ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ନିର୍ବାଚିତ ଲୋକ ପ୍ରତିନିଧିମାନେ ପ୍ରକାଶ କରିଥିଲେ। ଦୀର୍ଘ 25 ବର୍ଷର ଲମ୍ବା ବିଜୁ ଜନତା ଦଳର ଶାସନ, ନବୀନ ବାବୁଙ୍କର ଶାସନ ଏବଂ ବିଶେଷ କରିକି ନବୀନ ବାବୁଙ୍କର ଯେଉଁ ଗୁମାସ୍ତା ପାଣ୍ଡିଆନ ବାବୁ ଯେଭଳି ଭାବରେ ଲୋକଙ୍କୁ କଷ୍ଟ ଦେଇଛନ୍ତି, ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ 25 ବର୍ଷରେ ଗରିବ ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗେ ଏ ପାନୀୟ ଜଳ ପାଇପ୍ ଯୋଗେ ଦେଇପାରିଲେ ନାହିଁ, ଆଉ ସେଇଥିପାଇଁ ଆଜି ଲୋକମାନେ ତାଙ୍କୁ ଦୂରେଇ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଜି ଆପଣେଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେବ କେନ୍ଦୁଝର ଲୋକଙ୍କୁ କିଭଳି ଭାବରେ ଆଗାମୀ 5 ବର୍ଷରେ 50 ବର୍ଷର ଯେଉଁ ଅଭାବକୁ ପୂରଣ କରିକିରି ଏକ ବିକଶିତ କେନ୍ଦୁଝର କରିବା ପାଇଁ ଏବଂ ସୁନାର କେନ୍ଦୁଝର ଗଢ଼ି ତୋଳିବା ପାଇଁ ଏବଂ ବିଶେଷ କରିକିରି ଯେଉଁ ଆମର ଅମ୍ବାସୀର 16,000 କୋଟି ଟଙ୍କା ପାଣ୍ଡିଆନ ବାବୁ ଏଠି ଲୁଟ୍ କରି ନେଇଯାଇଥିଲେ, ତାକୁ ଭାରତୀୟ ଜନତା ପାର୍ଟି ଫେରାଇ ଆଣିବ, କେନ୍ଦୁଝର ବିକାଶ କାମରେ ଲଗାଇବ ଏବଂ ତା ସହିତ ମଧ୍ୟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଏ ସଂକଳ୍ପ ନେଇକରି ଆଜିର ଏ ରାଲି ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ପ୍ରେରଣା ଦେବ। ସାରା କେଉଁଝର ଜିଲ୍ଲାବାସୀ ପୁରା ଉତ୍ସାହିତ ଅଛନ୍ତି, ମାନେ ଆମେ ଏଠି ସାଂସଦକୁ ଜିତାଇବା ସଙ୍ଗେ ସଙ୍ଗେ ସାଂସଦୀୟ କ୍ଷେତ୍ରର 4-4 ଜଣ ଏମଏଲଏଙ୍କୁ ଆମେ ଏଠି ଜିତେଇଛୁ, ଆଉ ପୁରା ରାଜ୍ୟରେ ମଧ୍ୟ ଆମର ସରକାର କରିବାକୁ ଯାଉଛି, ଆମେ ବହୁତ ଖୁସି ଅଛୁ ଏବଂ ସେଣ୍ଟରରେ ମଧ୍ୟ ନରେନ୍ଦ୍ର ଭାଇ ମୋଦିଙ୍କର ସରକାର ହେବ। ଏ ବିଜୟ ପାଇଁ ଶ୍ରେୟ ମୁଁ ଦେବାକୁ ଚାହୁଁଛି ଆମର ଯେଉଁ ନିର୍ବାଚନ ମଣ୍ଡଳୀର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଯେଉଁମାନେ ଦିନ ରାତି ପୁରା ଏକ କରିକିରି ଆମକୁ ଜିତାଇଛନ୍ତି, ଏବଂ ସେହି ଅଞ୍ଚଳର ସବୁ ଭୋଟର ଭାଇ ଓ ଭଉଣୀମାନେ ଯେଉଁମାନଙ୍କ ଆଗରେ 20 କୋଟି ଟଙ୍କା ତୁଚ୍ଛ ମାନେ କିଛି କାମ କଲାନି, ଲୋକମାନଙ୍କର ସ୍ନେହ ମମତା ଆମ ଉପରେ ରହିଲା, ତାଙ୍କ ଆଶା ଭରସା ନେଇକି ଆମେ ଆଗକୁ ବଢ଼ିଲୁ ଏବଂ ଜୟଜିତ କଲୁ। ଏଥିରେ ବିଜେପିର ଶତାଧିକ କର୍ମକର୍ତ୍ତା ତଥା ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ।